ତାକୁ ଦେଖି ମୁଁ ଜୀବନ ଧନ୍ୟ ହେଇଯିବ ଶ୍ରାବଣ। କିଏ ସେ ମହାପୁରୁଷ? ଏଇ ତମ ଆଗରେ ଠିଆ ହେଇଥିବା ମୋ ବଡ଼ ଭାଇ ଭଗବାନ ମହାପାତ୍ର। ବାବୁ, ଭଗବାନଙ୍କୁ କେବେ ତ ମୁଁ ଦେଖିନି। ତମକୁ ଦେଖି ସାରିଲା ପରେ ଭାବୁଛି ଭଗବାନ ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମୋ ସମ୍ମୁଖରେ ଠିଆ ହେଇଛନ୍ତି। ମୋ ମଥାଟି ଆପେ ଆପେ ତମ ଗୋଡ଼ ତଳେ ପଡ଼ିଯାଉଛି। ଆରେ ଆରେ, ଆପଣ ଏ କ'ଣ କରୁଛନ୍ତି? ଆପଣ ମୋ ପାଖରେ ମଥା ନୁହେଁ ମଧ୍ୟ ଭଗବାନଙ୍କ ଦରବାରରେ ଅପରାଧୀ କାହିଁକି? ପିଲାଦିନେ ବାପା କହୁଥିଲେ ଆଚାର ବ୍ୟବହାର ମଣିଷର ପ୍ରକୃତ ପରିଚୟ ଦେଇଥାଏ। ଆଜି ବି ଆପଣଙ୍କୁ ଦେଖି ସାରିଲା ପରେ ମୁଁ ଭାବୁଛି ଆପଣ ପ୍ରକୃତ ମଣିଷ। ଏ ମହାମାନବ ଏ ଅଜ୍ଞାନର ଯଦି ଅଜ୍ଞାତରେ କିଛି ଭୁଲ ହେଇଥାଏ ତାହେଲେ ତାକୁ କ୍ଷମା କରିଦେବେ। ବାବୁ, ବାବୁ ନୁହେଁ ଭୋଗିଆ, ଆପଣଙ୍କ ପୁଅ। ମଣିଷ ହାଟରୁ ମଣିଷଟେ କିଣିବାକୁ ଯାଇ ତୁ ପ୍ରକୃତରେ ମଣିଷଟେ ପାଇଯାଇଛୁ ମା। ଧନ୍ୟ କରିଦେଇଛୁ ମା, ତୁମ ଜୀବନକୁ ଧନ୍ୟ କରିଦେଇଛୁ। ସବୁ ସଂସାର ହସି ଉଠିଲେ ଏ ଦୁନିଆରେ ଯଦି ବେଶୀ ଖୁସି ହୁଏ ସିଏ ହଉଛି ତମ ଖୁଡି। ଯାଅ ଶ୍ରାବଣୀ, ତମେ ସୁଖରେ ସଂସାର କର। ତମେ ସୁଖରେ ସଂସାର କଲେ ମୁଁ ବହୁତ ଖୁସି ହେବି। ଖୁଡି, ସୁଖ ମୋ ପାଇଁ କୋଉଠୁ ଆସିବ ଖୁଡି? ଆଜି ଯେ ସାଇତି ରଖିଥିବ ସବୁ ସୁଖକୁ ପରେ